ଶ୍ରୀଗୁଣ୍ଡିଚା ମନ୍ଦିର ନାକଚୁଆଣ ଦ୍ୱାରରେ ଶ୍ରୀମନ୍ଦିର ଅଭିମୁଖେ ମଧ୍ୟ ତିନି ରଥ ଏବେ ଅପେକ୍ଷା କରିଛନ୍ତି। ମହାପ୍ରଭୁ କେତେବେଳେ ବିଜେ କରିବେ ଏବଂ ରଥ ଯେଭଳି ଭାବରେ ଶ୍ରୀମନ୍ଦିର ସିଂହଦ୍ୱାରରୁ ଗର୍ଗନାଦରେ ଗଡ଼ି ଆସିଥିଲା ଗୁଣ୍ଡିଚା ମନ୍ଦିରକୁ, ସେହିଭଳି ଭାବରେ ନଅ ତାରିଖ ଦିନ ସମସ୍ତ ନୀତିକାନ୍ତି ପରେ ପହଞ୍ଚିଲେ ମହାପ୍ରଭୁ ବିଜେ କରିବେ। ରଥାରୂଢ଼ ଅବସ୍ଥାରେ ମହାପ୍ରଭୁ ମଧ୍ୟ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ତ ଇଏ ଗୋଟିଏ ଅନନ୍ୟ ପରମ୍ପରା, ଯେହେତୁ ଗତକାଲି ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବା ପରେ ତିନି ବାଡ଼ରୁ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିଥିଲା, ରଥରେ ବିଜେ କରାଯାଇଥିଲା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇକି ମଧ୍ୟ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ମଧ୍ୟ ଗୁଣ୍ଡିଚା ମନ୍ଦିର ନାକଚୁଆଣ ଦ୍ୱାରରେ ଲଗାଯାଇଛି, ଏବଂ ତାପରେ ବଡ଼ ଠାକୁର ବଳଭଦ୍ରଙ୍କ ରଥକୁ ସମାନ ଭାବରେ ଦକ୍ଷିଣ ମୋଡ଼ କରାଯାଇକି ମଧ୍ୟ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚୁଆଣ ଦ୍ୱାରରେ, ତାପରେ ଜଗନ୍ନାଥଙ୍କ ରଥକୁ ମଧ୍ୟ ନାକଚୁଆଣ ଦ୍ୱାରରେ ପହଞ୍ଚାଇ ଦିଆଯାଇଛି। ଏବେ ତିନି ରଥ ଦଣ୍ଡାୟମାନ ଏବେ ନାକଚୁଆଣ ଦ୍ୱାରରେ ଅପେକ୍ଷା, ମହାପ୍ରଭୁ କେତେବେଳେ ବିଜୟ କରିବେ ଏବଂ ପୁଣି ରଥ ପୁଣି ଗଡ଼ିବ ସେଇ ଜଗନ୍ନାଥ ମନ୍ଦିର ଅଭିମୁଖେ। ଅର୍ଥାତ୍ କାରଣ କାହିଁକି ନା ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଯେହେତୁ ହେରା ପଞ୍ଚମୀରେ ଆସିଥିଲେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇଲେ ନାହିଁ, ଏବଂ ଯେତେବେଳେ ବଡ଼ ଠାକୁର ବଳଭଦ୍ରଙ୍କର ନିର୍ଦ୍ଦେଶ କି ମା ଲକ୍ଷ୍ମୀ ଆସିଥିଲେ ଦର୍ଶନ ପାଇଲେନି, ସହ ଫେରିଯିବା ଶ୍ରୀମନ୍ତ୍ର, ଇଏ ତମାମ ନୀତିକାନ୍ତି ଗୋଟିଏ କେଉଁଠି ନା କେଉଁଠି ଶ୍ରୀକ୍ଷେତ୍ର ଏବେ ପୁରା ଚଳଚଞ୍ଚଳ ହୋଇଛି, ଶ୍ରୀକ୍ଷେତ୍ର ଏବେ ପୁରା ଭକ୍ତମୟ। ଏବଂ ଯେହେତୁ ଆସନ୍ତାକାଲି ଯେହେତୁ ଶେଷ ଆଡ଼ପ ଦର୍ଶନ, ସନ୍ଧ୍ୟା ଦର୍ଶନର କାଲି ରହିଛି ବ୍ୟବସ୍ଥା, ସନ୍ଧ୍ୟା ଦର୍ଶନ କରିବେ ଲକ୍ଷାଧିକ ଶ୍ରଦ୍ଧାଳୁ, ଏଥିପାଇଁ ମଧ୍ୟ ପୁରୀରେ ଏବେଠାରୁ ମଧ୍ୟ ଡେରା ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁମାନେ। ଯଦି ଆଜିର ସ୍ଥିତି ଆମେ ସକାଳ ଠାରୁ ବର୍ତ୍ତମାନ ସୁଦ୍ଧା ଚିତ୍ର ଦେଖିବାକୁ ଯିବା, ପୁରା ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଠାରୁ ଲମ୍ବା ଲାଇନ୍ ପୁରା ବଡ଼ ସଂଖ ପର୍ଯ୍ୟନ୍ତ ଲାଗି ରହିଛି। ଯେହେତୁ ହାତରେ ଆଉ ଗୋଟିଏ ଦିନ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁମାନେ, ଏବଂ ଯେହେତୁ ନଅ ତାରିଖରେ ପଡ଼ୁଛି ବାହୁଡ଼ା ଯାତ୍ରା, ଯେହେତୁ ଆସନ୍ତାକାଲି ଅର୍ଥାତ୍ ଆଠ ତାରିଖ ଯେହେତୁ ସନ୍ଧ୍ୟା ଦର୍ଶନ ରହିଛି, ତ ଚାରିଟା ଅପରାହ୍ନ ଚାରିଟା ସୁଦ୍ଧା ସନ୍ଧ୍ୟା ଦର୍ଶନ ସମସ୍ତ ବନ୍ଦ କରାଯିବ, ଏବଂ ବାହୁଡ଼ା ଯାତ୍ରା ପାଇଁ ନୀତିକାନ୍ତି ମଧ୍ୟ ଆରମ୍ଭ କରାଯିବ। ବାହୁଡ଼ା ଯାତ୍ରା ଯେହେତୁ ନଅ ତାରିଖରେ ପଡ଼ୁଛି, ସହ କେମିତି ଚଳିତ ବର୍ଷ ନୀତିକାନ୍ତି ସମ୍ପାଦନ ହେବ, ସେଥିପାଇଁ ଦୈତାପତି ନିଯୋଗ ଏବଂ ପ୍ରଶାସନ ଭିତରେ ଗୋଟିଏ ସମନ୍ୱୟ ବୈଠକ ଶେଷ ହୋଇସାରିଛି। ସୁନାବେଶ କଥା କହିବା, ଅଧରପଣା କଥା କହିବା, ନୀଳାଦ୍ରି ବିଜେ କଥା କହିବା, କେମିତି ସହ ଚଳିତ ବର୍ଷରେ ସବୁ ନୀତିକାନ୍ତି ସମ୍ପାଦନ ହେବ, ସେଥିପାଇଁ ପ୍ରସ୍ତୁତି ପୁରା ଶେଷ ହୋଇସାରିଛି। ତ ଅପେକ୍ଷା ଖାଲି ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ମଧ୍ୟ ପ୍ରଶ୍ନ ଉଠୁଛି ରଥଯାତ୍ରା ପାଇଁ ମଧ୍ୟ, ଯଦି କହିବା ରାଜ୍ୟ ସରକାର ଏବଂ ପୋଲିସ ଡିଜିପି ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲେ, କିନ୍ତୁ ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥିଲେ ସେମାନେ ଶରଧା ବାଲିରେ ରାତ୍ରି ଯାପନ କରିଥିଲେ, ସେମାନଙ୍କ ରହିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା, ତେବେ ଆସନ୍ତା ନଅ ତାରିଖରେ ବାହୁଡ଼ା ଯାତ୍ରାରେ ସମାନ ସ୍ଥିତି ଦେଖିବାକୁ ମିଳିବ କି? ସ୍ୱପ୍ନା ଦେଖନ୍ତୁ, ଅବ୍ୟବସ୍ଥା ତ ଅନେକ ଚିତ୍ର ଥିଲା ରଥଯାତ୍ରାରେ, ବାହୁଡ଼ା ଯାତ୍ରା ସେହି ପରିଚି ଚିତ୍ର ଆସିପାରେ ବୋଲି ଗୋଟିଏ ମନରେ ଆଶଙ୍କା ପ୍ରକାଶ ପାଉଛି। ଏଥିପାଇଁ ଦେଖନ୍ତୁ, ରଥଯାତ୍ରା ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରଶାସନ ଆକଳନ କରିଥିଲା 10 ଲକ୍ଷ ଶ୍ରଦ୍ଧାଳୁ ଆସିବେ, ସେଥିପାଇଁ ତାଙ୍କ ରାତ୍ରି ଯାପନ ପାଇଁ ବ୍ୟବସ୍ଥା ନାହିଁ। ସରକାର ସ୍ୱାସ୍ଥ୍ୟ ବିଭାଗ କହିଥିଲା 10 ଲକ୍ଷ ମାସ୍କ ବାଣ୍ଟିବ, ସେ ବ୍ୟବସ୍ଥା ମଧ୍ୟ ହୋଇଲା ନାହିଁ। କାରଣ ଯଦି ରଥଯାତ୍ରା ଦେଖିବାକୁ ଯିବା, ମଧ୍ୟ ଲକ୍ଷ ଲକ୍ଷ ଲୋକେ ବିନା ମାସ୍କରେ ମହାପ୍ରଭୁଙ୍କ ରଥ ଟାଣିଲେ ଏବଂ ମହାପ୍ରଭୁଙ୍କୁ ବରଦାଣ୍ଡରେ ଦର୍ଶନ କଲେ, ଏବଂ ତାପରେ ପୁରା ଲଗାତାର ଭାବରେ ଦେଖିବା, ଆଜିକୁ 7 ଦିନ ବିତିଲା, ମହାପ୍ରଭୁଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କ ମୁହଁରେ ଗୋଟିଏ ବି ମାସ୍କ ନାହିଁ, ଇଏ ଗୋଟିଏ ଅବ୍ୟବସ୍ଥାର କଥା। ଆଉ ଗୋଟିଏ ହେଉଛି ରାତ୍ରି ଯାପନ, ଆମେ ଦେଖିଲେ ରଥଯାତ୍ରା ଦିନ ପୁରା ବେଳାଭୂମି କଥା କହିବା, ବଡ଼ଶଙ୍ଖ ଏବଂ ବରଦାଣ୍ଡର ଉଭୟ ପାର୍ଶ୍ୱ ତମାମ ଜାଗାରେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ରାତ୍ରି ଯାପନ କଲେ ଅସୁରକ୍ଷିତ ଭାବରେ, ତେବେ ତମାମ ତ ଅବ୍ୟବସ୍ଥା ଚିତ୍ର ବର୍ତ୍ତମାନ ରଥଯାତ୍ରାଠୁ ଆଜି ପର୍ଯ୍ୟନ୍ତ 7 ଦିନ ଭିତରେ, ତ ଯେଉଁ ବାହୁଡ଼ା ଯାତ୍ରା ଅଛି ସେ ପରିସ୍ଥିତି ଉପୁଜିବ ନିଶ୍ଚିତ ଭାବରେ, ଏଥିରୁ କିଛି ଏଡ଼ାଇ ଦିଆଯାଇ ନପାରେ। ଏବଂ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ବି ସେଭଳି କିଛି ବ୍ୟବସ୍ଥା କରିନାହିଁ, କାରଣ ଯଦି ଗତ ରାତିର ବି ଚିତ୍ର ଦେଖିବା, ଲୋକେ ଶ୍ରଦ୍ଧାଳୁମାନେ ମଧ୍ୟ ଶ୍ରଦ୍ଧା ବୋଲି ରାତ୍ରି ଯାପନ କରୁଥିଲେ। ବର୍ଷା ହେଉଛି ସ୍ୱପ୍ନା, ବର୍ଷା ଭିତରେ ଲୋକମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଆଶ୍ରୟସ୍ଥଳୀ ପ୍ରଶାସନ କରିପାରିଲା ନାହିଁ। ଯେଉଁ ସମୀକ୍ଷା ହେଇଥିଲା, ତିନି ଥର ଘନ ଘନ ବୈଠକ, ମୁଖ୍ୟମନ୍ତ୍ରୀ ଶେଷରେ ସମନ୍ୱୟ ବୈଠକରେ ଯୋଗ ଦେଲେ, କିନ୍ତୁ କିଛି ମିଳିଲା ନାହିଁ। ସେଥିରେ ଭକ୍ତମାନେ ଅସୁରକ୍ଷିତ ଭାବରେ ରାତ୍ରି ଯାପନ କଲେ, ନା ଟିକେ ମଧ୍ୟ ରହିବା ପାଇଁ ଜାଗା ମିଳିଲା, ନା କିଭଳି ଯେଉଁ ସରକାରଙ୍କୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଆସିଥିଲା ମାସ୍କ ବଣ୍ଟାଯିବ, ସମସ୍ତେ ମାସ୍କ ପିନ୍ଧିବେ, କାରଣ କରୋନାର ପ୍ରକୋପର ଭୟ ଏବେ ବି ରହିଛି, ସେଥିପ୍ରତି ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଲାନି। ଇଏ ଗୋଟିଏ ବଡ଼ ପ୍ରଶ୍ନ ଶ୍ରଦ୍ଧାଳୁଙ୍କ ମନରେ, ଯେଉଁ 10 ଲକ୍ଷ ମାସ୍କ ପୁରୀକୁ ଦିଆଯାଇଛି ବୋଲି ସରକାର ଘୋଷଣା କଲେ, ବଣ୍ଟାଯିବ ବୋଲି ପ୍ରସ୍ତାବ କଲେ, ସେ 10 ଲକ୍ଷ ମାସ୍କ ପାଇଲା କିଏ? ଯଦି ଭକ୍ତମାନଙ୍କୁ ଗୋଟିଏ ମିଳିଲା ନାହିଁ, 10 ଲକ୍ଷ ମାସ୍କ ଗଲା କୁଆଡ଼େ? ତମାମ ଅବ୍ୟବସ୍ଥା ମଧ୍ୟ ରଥଯାତ୍ରା ଦେଖିବାକୁ ମିଳିଲା, ବାହୁଡ଼ାରେ ସେଭଳି ଅବ୍ୟବସ୍ଥା ମଧ୍ୟ ନିହାତି ଭାବେ। କାଳୁଚରଣ, ଯଦି କହିବା ମଝିରେ ମାତ୍ର ଆଉ ଗୋଟିଏ ଦିନ ଅର୍ଥାତ୍ ଆସନ୍ତା 9 ତାରିଖରେ ଶ୍ରୀଜୀଉଙ୍କ ମହାବାହୁଡ଼ା ଯାତ୍ରା କିଭଳି ଭାବେ ସୁରୁଖୁରୁରେ କରାଯିବ, ସେବାୟତ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ଏକ ସମନ୍ୱୟ ବୈଠକ ମଧ୍ୟ କରାଯାଇଛି। ଧନ୍ୟବାଦ କାଳୁଚରଣ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।